ଆନନ୍ଦପୁର ଅଞ୍ଚଳରେ ନିଆରା ଢଙ୍ଗରେ କରୋନା ସଚେତନତାର ବାର୍ତ୍ତା ବାଣ୍ଟି ଚାଲିଛନ୍ତି ଖଇରା ଥାନା ଅନ୍ତର୍ଗତ ଡଗରପଡ଼ା ଗ୍ରାମର ଗୟାଧର ବିଶ୍ୱାଳ। ଗୟାଧର କଂସ ବେଶରେ କରୋନା ମହାମାରୀ ରୋଗ କବଳରୁ କିଭଳି ନିଜକୁ ସୁରକ୍ଷିତ ରଖିବା, ତା ସହ ଅନ୍ୟମାନଙ୍କୁ କିପରି ସୁରକ୍ଷିତ ରଖାଯାଇପାରିବ, ସେଥିପାଇଁ ସେ ବୁଲି ବୁଲି ବାର୍ତ୍ତା ବାଣ୍ଟି ଚାଲିଛନ୍ତି। ସେ ଅଭିନୟ ମାଧ୍ୟମରେ ସାବୁନରେ ହାତ ଧୋଇବା, ସାମାଜିକ ଦୂରତ୍ୱ ରକ୍ଷା କରିବା, ଆବଶ୍ୟକ ଥିଲେ ବାହାରକୁ ବାହାରିବା, ସରକାରଙ୍କର ସମସ୍ତ ନିୟମକୁ ମାନିବା, ଥଣ୍ଡା କାଶ ହେଲେ ଅଙ୍ଗନବାଡ଼ି ଦିଦିଙ୍କୁ ଯୋଗାଯୋଗ କରିବା ଓ ମୁହଁରେ ମାସ୍କ ପିନ୍ଧିବା ପାଇଁ ନିଜର ସାଇକେଲରେ ଲିପ୍ଲେଟ୍ ବାନ୍ଧି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟାଳୟ ବୁଲି ବୁଲି ପ୍ରଚାର କରିଥିଲେ। କେନ୍ଦୁଝର ହାଟାଡ଼ିରୁ ମାର୍ଚ୍ଚ 22 ବେଳାବେଳିଠାରୁ ମୋର କାର୍ଯ୍ୟକ୍ରମ ଚାଲୁଅଛି। ପ୍ରତ୍ୟେକ ପଞ୍ଚାୟତ, ଷ୍ଟାଣ୍ଡ, ତହସିଲ, ବ୍ଲକ, ମେଡ଼ିକାଲ, କଲେକ୍ଟର ଅଫିସ, ଏସ୍ପି ଅଫିସ, 4 ଜିଲ୍ଲାରେ ପେଁକାଳି ବଜାଇ ମୁଁ ସଚେତନତା ବାର୍ତ୍ତା ଦେଉଛି। ପେଁକାଳି ବଜାଇଲେ ଲୋକ ଜମା ହେଲେ, ଭାଇ କ'ଣ ପାଇଁ ପେଁକାଳି ବାଜୁଛି, ନା କରୋନାରେ ସଚେତନତା ବାର୍ତ୍ତା ଦିଆହେଉଛି। କ'ଣ ସଚେତନତା ବାର୍ତ୍ତା, ନା ମାସ୍କ ପିନ୍ଧନ୍ତୁ, ଘରେ ସୁରକ୍ଷିତ ରୁହନ୍ତୁ, ସାବୁନରେ ହାତ ଧୁଅନ୍ତୁ, ସରକାର ନିୟମ ପାଳନ କରନ୍ତୁ, ଥଣ୍ଡା ଜ୍ୱର କାଶ ହେଲେ ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ଏନ୍ଏମ୍ ଦିଦି ଯୋଗାଯୋଗ କରନ୍ତୁ। ନୀଳମଣି ବାରିକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍। Thank you.